ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଚାଲିଛି, ଇଏ ଏକ ପ୍ରଚାର ସର୍ବସ୍ୱ ସରକାର। ତେଣୁ ତାଙ୍କ ପ୍ରଚାର ପାଇଁ ଯାହା ଯାହା ଆବଶ୍ୟକତା ସେ କଥାକୁ ସେ ଭଲ କହୁଛନ୍ତି, ଆଉ ଯେଉଁଟା ତାଙ୍କ ପ୍ରଚାରରେ ବାଧା ସୃଷ୍ଟି କରୁଛି ସେ କଥାକୁ ସେମାନେ କହୁଛନ୍ତି କେନ୍ଦ୍ର ସରକାର ଏ କଥାର ବିରୋଧୀ। ମୁଁ ଆପଣମାନଙ୍କୁ କହୁଛି, ଅତୀତରେ ମଧ୍ୟ ମନେଥିବ ଆପଣଙ୍କର, ଯେତେବେଳେ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ସ୍ୱୀକାର କରିଥିଲେ ଯେ ଯେତେବେଳେ ଦିଲ୍ଲୀରୁ ଟଙ୍କାଟିଏ ଯାଉଛି ତାହା ମଧ୍ୟ ସାଧାରଣ ହିତାଧିକାରୀ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 15ରୁ 18 ପଇସା ପହଞ୍ଚୁଛି। ତେଣୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳରେ ଏଭଳି ଭାବରେ ଡିଜିଟାଲ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିବା, ଗରିବ ଲୋକଙ୍କର ମାଆମାନଙ୍କର ଆକାଉଣ୍ଟ ଖୋଲିବା ଫଳରେ ଆଜି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟେକୁ ଟଙ୍କାଟେ 99 ପଇସା ବି ହେଉନାହିଁ, ଆଜି ସେ ବ୍ୟବସ୍ଥା ହୋଇଛି। ତେଣୁ ନିଶ୍ଚିତ ଭାବରେ ଆକାଉଣ୍ଟକୁ ଯିବା ଯେତିକି ମାନେ ତା ଦେହରେ ସ୍ୱଚ୍ଛତା ରହିବ ଏବଂ ପହଞ୍ଚିବ ଏବଂ ତା ଦେହରେ ସଞ୍ଚୟ ଏବଂ ଏସବୁ କଥାର ଆବଶ୍ୟକତା ରହିଛି ବା ସେଥିରେ ଲାଭବାନ ହେବ, ଏଥିରେ ଯେଉଁ ହାତରେ ଦେବା ପାଇଁ ଯେଉଁ ଯୋଜନା ଚାଲିଛି ଭତ୍ତାକୁ, ଇଏ କେବଳ ନିଜର ପ୍ରଚାର ସର୍ବସ୍ୱ କରିବା ପାଇଁ ଯେ ଆମେ ଦେଉଛୁ, କେନ୍ଦ୍ର ସରକାର ଦିଅନ୍ତୁ, କେନ୍ଦ୍ରରୁ ଆର୍ଥିକ ଅନୁଦାନ ଆସୁ, କିନ୍ତୁ ନିଜର ପ୍ରଚାର ପାଇଁ ନିଜ ହାତରେ ନିଜ ବିଧାୟକ ନିଜର ନିର୍ବାଚିତ ବା ସରକାର ନାଁରେ ଦେବା ପାଇଁ ଇଏ କେବଳ ଏକ ଯୋଜନା। ତେଣୁ ଏହାକୁ ନିଶ୍ଚିତ ଭାବରେ ସିଏ ଭଲ କହିଲେ ମଧ୍ୟ ଲୋକେ ଭଲ କହିବେ ନାହିଁ, ଏବଂ ଏହା ନିଶ୍ଚିତ ଭାବରେ ଜନବିରୋଧୀ ଏବଂ କେଉଁଠି ନା କେଉଁଠି ନିଜେ ବିଜୁ ଜନତା ଦଳ ତାଙ୍କର ଆତ୍ମପ୍ରଚାର କରିବା ପାଇଁ ଏ କଥା କହୁଛି। ଆମେ ଜାଣିଛୁ ଯେ କ୍ୟାବିନେଟ୍ ବୈଠକ ରାଜ୍ୟର ହେଉ ବା କେନ୍ଦ୍ର ହେଉ ଏକ ଗୁରୁତ୍ୱପୂର୍ଣ୍ଣ, ଏବଂ ଏଥିରେ କ୍ୟାବିନେଟ୍ ମନ୍ତ୍ରୀମାନେ ନିଷ୍ପତ୍ତି ନେଇଥାନ୍ତି ରାଜ୍ୟର ବିଭିନ୍ନ ସ୍ୱାର୍ଥକୁ ଆଖି ଆଗରେ ରଖିକରି, ଲୋକଙ୍କ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ସନ୍ଦେହ ହେଉଛି, ଓଡ଼ିଶାରେ ଯେଉଁ କ୍ୟାବିନେଟ୍ ବୈଠକ ହେଉଛି ଏବଂ 5 ମିନିଟ୍ରୁ 7 ମିନିଟ୍ ଭିତରେ ନା ଏଠି ମୁଖ୍ୟମନ୍ତ୍ରୀଙ୍କର ନା ମନ୍ତ୍ରୀମାନଙ୍କର ଭୂମିକା ଇଏ କେତେ ଦୂର ଅଛି, ଏ କଥାକୁ ନେଇ ସନ୍ଦେହ ରହିଛି। କିନ୍ତୁ ଆନୁଷ୍ଠାନିକ ଭାବରେ ତ ହେଉଛି, ଯେଉଁ କଥା ଗତକାଲି ହେଇଛି ଏବଂ ଯେଉଁ ଟାସ୍କଫୋର୍ସ ହେଇଥିଲା ଇଚ୍ଛାଧୀନ କୋଟାକୁ ନେଇକରି ଭୁବନେଶ୍ୱର କଟକ ବିଭିନ୍ନ ସହରାଞ୍ଚଳରେ ଯେଉଁ ବ୍ୟବସ୍ଥା ସରକାରୀ ବ୍ୟବସ୍ଥା ହେଇଥିଲା, ଯେଉଁମାନଙ୍କର ସହରରେ ଜମି ନାହିଁ ସେମାନଙ୍କୁ ଜମି ଦେବା ପାଇଁ ଯେଉଁ ଇଚ୍ଛାଧୀନ କୋଟା ବ୍ୟବହାର କରାଯାଇଥିଲା ସେଥିରେ ବ୍ୟାପକ ଦୁର୍ନୀତି ହେଇଥିଲା। ସେ କଥାକୁ ସଜାଡ଼ିବା ପାଇଁ, ସେ ଦୁର୍ନୀତିକୁ ବାହାରିବା ପାଇଁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ସେତେବେଳେ ଟାସ୍କଫୋର୍ସ ତିଆରି ହୋଇଥିଲା। ତାରା ଦତ୍ତ ବରିଷ୍ଠ IAS ଅଧିକାରୀ ଯିଏ, ତାରା ଦତ୍ତ ତା'ର ଦାୟିତ୍ୱ ନେଇଥିଲେ ଏବଂ ସେତେବେଳେ ବହୁତ ଚର୍ଚ୍ଚା ହୋଇଥିଲା ରାଜ୍ୟରେ, ଚର୍ଚ୍ଚା ଏବଂ ବହୁତ ଆଲୋଚନା ହୋଇଥିଲା। ସେଥିରେ ମଧ୍ୟ ବହୁତ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଅଫିସରମାନେ ମଧ୍ୟ ପଦାକୁ ଆସିଥିଲା, ତାଙ୍କର ଏଇ ଯେଉଁ 2ଟା 3ଟା 4ଟା ପ୍ଲଟ୍ ନେଇଥିବା କଥା ବି ପଦାକୁ ଲୋକଜନକୁ ଆସିଥିଲା, ଆଲୋଚନା ହୋଇଥିଲା। କିନ୍ତୁ ଆଜି ପୁଣି ସରକାର ସେଇ କ୍ୟାବିନେଟ୍ ମାଧ୍ୟମରେ ପୁଣି ସେଇଟାକୁ ଅସିଦ୍ଧ କରିକି ପୁଣି ଆଉ ଗୋଟେ ସିଦ୍ଧ କଲେ ଯେ ଯେଉଁମାନେ ଇଚ୍ଛାଧୀନ କୋଟାରେ ପାଇଛନ୍ତି ସେ ଲିଜ୍କୁ ନେଇଛନ୍ତି, ଯେଉଁମାନେ ଜାଗା ନଥିଲା ସେ ବିକିପାରିବେ। ତା ଅର୍ଥ ଇଏ ଦୁର୍ନୀତିକୁ ଯେଉଁ ହେଇଛି ତାକୁ ସିଦ୍ଧ କରିବା ପାଇଁ ପୁଣି କ୍ୟାବିନେଟ୍ ବୈଠକ, ଏବଂ ଏଥିରେ କ'ଣ ପାଇଁ ନା, ଯେହେତୁ ଏଠି ଗୋଟେ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି, ବଡ଼ବଡ଼ିଆ ଯେଉଁମାନେ ବ୍ୟୁରୋକ୍ରାଟ ଯେଉଁମାନେ ଏ ସରକାରକୁ ଚଲାଉଛନ୍ତି, ଯେଉଁମାନେ ସରକାରକୁ ଜିତାଉଛନ୍ତି, ଯେଉଁମାନଙ୍କ ପରିଚାଳନାରେ ସରକାର ଚାଲିଛି, ଏଠି ମନ୍ତ୍ରୀ ଏମାନେ ଅନ୍ୟମାନେ କେହି ନୁହନ୍ତି, ତ ସେହିମାନଙ୍କର ଯେଉଁ ଡବଲ ଡବଲ ଟ୍ରିପଲ ପ୍ଲଟ୍ ଅଛି ତାକୁ କିଭଳି ଭାବରେ ଖସେଇବେ ଏବଂ ଦୁର୍ନୀତିମୁକ୍ତ ହେବେ ସେଥିପାଇଁ ଏ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କେବଳ ଆଇୱାସ ବା ଲୋକଙ୍କୁ ଏପଟରେ ଦୁର୍ନୀତି, ଯେମିତି ଆଜି ଛୋଟ ଛୋଟ କର୍ମଚାରୀମାନଙ୍କର ଦୁର୍ନୀତିକୁ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଇଲେକ୍ସନ୍ ଇୟର, କିନ୍ତୁ ପ୍ରକୃତ ଯେଉଁମାନେ ଦୁର୍ନୀତି କରୁଛନ୍ତି ଏବଂ ଦୁର୍ନୀତିର ଶିରୋନାମାରେ ଅଛନ୍ତି ସେମାନଙ୍କୁ ଟଚ୍ କରୁନାହାନ୍ତି। ତ ସେହିଭଳି ଭାବରେ ଇଏ ଏକ ଦୁର୍ନୀତିକୁ ସିଦ୍ଧ କରିବା ପାଇଁ, ତାରାଦତ୍ତ କମିଟିକୁ ଅସିଦ୍ଧ କରିବା ପାଇଁ,
ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟୁରୋକ୍ରାଟଙ୍କ ଏବଂ ବଡ଼ବଡ଼ିଆ ତାଙ୍କ ବିଜୁ ଜନତା ଦଳର ନେତାଙ୍କ ସ୍ୱାର୍ଥକୁ ବା ତାଙ୍କୁ ଦୁର୍ନୀତିରୁ ହଟେଇ ଦେବା ପାଇଁ ତାଙ୍କୁ ମୁକ୍ତ କରିବା ପାଇଁ ଇଏ ଯୋଜନା।